ଦାବି ରହୁଛି ମିଶନ 4200। ଆମ ସମସ୍ତଙ୍କର କ୍ୱାଲିଫିକେସନ୍ ବଢ଼ିଛି, ସମକ୍ରମେ କାର୍ଯ୍ୟଭାର ମଧ୍ୟ ବଢ଼ିଛି। ସେହି ଅନୁସାରେ ସରକାର ଆମର ଦାବି 1900ରୁ 42କୁ ଯେଉଁ ରହୁଛି ପେ, ତାକୁ କରିନାହାନ୍ତି। ସପ୍ତମ ବେତନ କମିଶନ ଅନୁସାରେ ଯେଉଁ ସୁପାରିଶ ରହିଛି, ତାକୁ କରିନାହାନ୍ତି। ଆମ ସଂଘ ମୋଟାମୋଟି ଭାବରେ ଆମ ଦରମାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ଆମର ଯେଉଁ କାର୍ଯ୍ୟଭାର, ଯେଉଁ ରେସ୍ପନ୍ସିବିଲିଟି ବଢ଼ିଛି, ଆପଣ ଦେଖୁଥିବେ, ଜଣେ କିରାଣୀର ଚାରି ଚାରିଟା ସେକ୍ସନ୍। ବର୍ତ୍ତମାନ ଜଣେ କିରାଣୀ କେତେ କାମ କରୁଛି? ସକାଳ 10ଟାରୁ ଆସି 5ଟା ପରେ ମଧ୍ୟ ସେ ଅଫିସରମାନଙ୍କର କାମ ସାରିକି ଘରକୁ ଯାଏ, କିନ୍ତୁ ତାର ଦରମାଟା ସର୍ବନିମ୍ନ ଦରମା। ଆପଣ ଜାଣିଥିବେ, ଆମ ସହିତ ଯେଉଁ ଭାଇମାନେ ଥିଲେ, ସେ ଲେବୁଲରେ ଆର୍ I କୁହନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ, ସେମାନେ ଯାଇକି ତାଙ୍କ ଦରମା 42ରେ ପହଞ୍ଚିଲାଣି। ଆମର ପ୍ରମୋସନାଲ୍ ସ୍କେଲ୍ ଯେଉଁଟା ଏମ୍ ଏସ୍ ବି କହୁଛନ୍ତି, ସେଇଟା 1900ରୁ 2000, 2200। ଏ ସମୟରେ ଆମର ସରକାରଙ୍କ ପାଖରେ ଗୋଟିଏ ରହିବ ଆମର ଯୋଗ୍ୟତା। ଯୋଗ୍ୟତା ଅନୁସାରେ ଯଦି କାର୍ଯ୍ୟଭାର ଦେଲେ, ଆମ ରେସ୍ପନ୍ସିବିଲିଟି ଦେଲେ, ସେ ଅନୁସାରେ ଆମେ 4200 ଦାବି କରୁଛୁ। ଆମ ଅମଲା ସଂଘ କେଉଁଝର ତରଫରୁ ଗୋଟିଏ ଦାବି ଆମର, 4200। ଯଦି ଦାବି ପୂରଣ ନ ହୁଏ, ଆଗାମୀ କ'ଣ କାର୍ଯ୍ୟକ୍ରମ ଅଛି? ଦାବି ତ ସରକାରଙ୍କୁ ଅଲ୍ଟିମେଟ୍ ଦିଆହେଇଛି। 15 ତାରିଖ ଦିନ ସବୁ ଜିଲ୍ଲାରେ କଲେକ୍ଟର ମହାଶୟଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏକ ସାଙ୍ଗରେ ଗୋଟିଏ ଟାଇମ୍ରେ। 27 ତାରିଖରେ ଭୁବନେଶ୍ୱରକୁ ସମସ୍ତେ ଯିବେ, ସମାବେଶ ହେବ, ଶକ୍ତି ପ୍ରଦର୍ଶନ ନିଶ୍ଚିତ ଭାବରେ ହେବ। କିନ୍ତୁ ତାପରୁ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସେ ଆମ ଦାବି ମାନି ନିଅନ୍ତୁ। ଆଉ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ଦାବି ମାନୁଛନ୍ତି ମଧ୍ୟ, ସମସ୍ତଙ୍କ ଦାବି ମାନିଲେଣି। କେବଳ ଅମଲାମାନଙ୍କର ଦାବି କିଛି ପୂରଣ ହେଇନି। ଆମେ ଆଉଥରେ ନିବେଦନ କରିବୁ, କେଉଁଝର ଶାଖା ତରଫରୁ ଆମର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରନ୍ତୁ। କ'ଣ?